ହ୍ୟାଲୋ ସାଙ୍ଗମାନେ, ମୋର ଏଇ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋତେ ପିଜୁଳି ଖାଇବାକୁ ଭାରି ମନ ହେଲା। ଭାବିଲି ଯାଏ, ପିଜୁଳି ଖାଇକି ଆସେ। ଗଲାବେଳେ ଭାବିଲି ଟିକେ ଆମ ଆଖୁ ଗଛ ଗୁଡ଼ାକୁ ଦେଖେଇଦିଏ। ଦେଖନ୍ତୁ ତ, ଗଛ ଗୁଡ଼ା କେମିତି ଦିଶୁଛି ଆଉ କେତେ ବଢ଼ିଛି, କେତେ ସୁନ୍ଦର ମଧ୍ୟ ଦିଶୁଛି। ଆଖୁ ଗଛ ଦେଖା ସେତିକି ଥାଉ, ଆଗେ ପିଜୁଳି ଖାଏ। ପିଜୁଳି ଖାଇବି ସିନା, ହେଲେ ଭଲ ସୁନ୍ଦରିଆ ପିଜୁଳି ମିଳିବ ତ? ଦେଖେ। ଏ ହେ, ଖାଲି କଷି ପିଜୁଳି ଗୁଡ଼ାକ ହିଁ ମିଳୁଛି। ଭଲ ପିଜୁଳି ଗୋଟେ ମିଳିଲା ନାହିଁ। କ'ଣ କରିବି? ମନ ଦୁଃଖ ହେଇଗଲା। ହେଲେ ମୁଁ ହାର ମାନିଲିନି। ଆଜି ମନ ହେଇଛି ମାନେ ଖାଇବି। ଖୋଜୁଛି, ଖୋଜୁଛି, ଦେଖିବା କେତେବେଳେ ଭଲ ସୁନ୍ଦରିଆ ପିଜୁଳିଟେ ମିଳିବ ଆଉ ମୁଁ ଖାଇବି। ହେଲେ କ'ଣ, ଏତେ ସମୟ ଖୋଜିଲା ପରେ ବି ମୋତେ ପିଜୁଳିଟେ ମିଳିଲା ନାହିଁ। ଖୋଜେ, ଦେଖିବା କେଉଁଠି ଯଦି ମିଳିଯିବ। ଲାଗିଲା ଏଇଟା ଭଲ ପିଜୁଳିଟା ବୋଧେ, ହେଲେ ଇଏ ବି କଷି ପିଜୁଳି। ଆଉ କ'ଣ କରିବା? ମନ ଦୁଃଖ ହେଇଗଲା। ଖୋଜି ଖୋଜି ଶେଷରେ ଟିକେ ଏଇଟା ସୁନ୍ଦରିଆ ପିଜୁଳିଟେ ମିଳିଗଲା। ମନ ଖୁସି ହେଇଗଲା। ଦେଖେ ତ, ଖାଇ ଦେଖେ କେମିତି ଲାଗୁଛି। ଉପରକୁ ସିନା ସୁନ୍ଦରିଆ ଦିଶୁଛି, ହେଲେ ଭିତରେ କିଏ ଜାଣିଥିଲା ଏତେ ସବୁ ରହସ୍ୟ ଲୁଚି ରହିଛି। କ'ଣ କହିବି, ଖାଲି ପୋକ ଗୁଡ଼ା। ଥୁ ଥୁ କରି ଶେଷରେ ପକେଇଦେଲି। ଖୋଜି ଖୋଜି କେତେ କଷ୍ଟରେ ପାଇଥିଲି, ଦେଖିଲା ବେଳକୁ ଇଏ ବି ପୁରା ପୋକରା ବାହାରିଲା। କ'ଣ କରିବି? ହେଲେ ହାର ମାନିଲିନି। ପୁଣି ଖୋଜେ, ଦେଖିବା କାଳେ କୁଆଡ଼େ ମିଳିଯିବ। ଖୋଜୁ ଖୋଜୁ ଆଖି ଝଲସି ଉଠିଲା। ପୁଣି ଗୋଟେ ସୁନ୍ଦରିଆ ପିଜୁଳିଟେ ପାଇଗଲି। ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି। ଆଗ ପିଜୁଳି ଭଳିଆ ପୋକ ବାହାରିବନି ତ? ଦେଖିବା, ଖାଇକି ଦେଖେ। ଆହା, କି ସୁନ୍ଦର! ପୁରା ଅମୃତ ଭଳିଆ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ରହିଲି।